ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଜନସାଧାରଣଙ୍କ ହିତ ଲାଗି, ସେମାନଙ୍କର ଆବଶ୍ୟକତାକୁ ଭିତ୍ତି କରି ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନାକୁ ପ୍ରଣୟନ କରିଥାନ୍ତି। ସେହିପରି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ନୂତନ ଯୋଜନା ଶୁଭାରମ୍ଭ ହୋଇଛି, ଯେଉଁ ଯୋଜନାର ନାମ ବିଶ୍ୱକର୍ମା ଯୋଜନା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ବିଶ୍ୱକର୍ମା ଯୋଜନା ବିଶ୍ୱକର୍ମା ପୂଜା ଠାରୁ ଶୁଭାରମ୍ଭ ହେଉଛି। ତ ଏହି ଯୋଜନାରେ କେଉଁମାନେ ସାମିଲ ହୋଇପାରିବେ, ସେମାନେ ଯଦି ସାମିଲ ହେଉଛନ୍ତି ସେମାନଙ୍କୁ କେଉଁ ଲାଭ ମିଳିବ, ସେମାନେ କିପରି ଏହି ଯୋଜନାରେ ସାମିଲ ହୋଇପାରିବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 17, ଅର୍ଥାତ୍ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଓ ଶିଳ୍ପୀମାନଙ୍କ ଲାଗି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି। ତ ଏହି ଯୋଜନା ଜରିଆରେ କେନ୍ଦ୍ର ସରକାର ମୋଟ 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନାରେ ଯେଉଁମାନେ ସାମିଲ ହେବେ, ସେହି ବ୍ୟକ୍ତିଙ୍କୁ 15,000 ଟଙ୍କାର ଟୁଲକିଟ୍ ପ୍ରୋତ୍ସାହନ ରାଶି ଦିଆଯିବ। ତା ସହିତ ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କାର ପ୍ରଥମ ଋଣ ହିସାବରେ ତାଙ୍କୁ ଋଣ ଦିଆଯିବ। ସେହିପରି ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସେମାନଙ୍କୁ ପ୍ରଦାନ କରାଯିବ। ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ଓ ପରିଚୟ ପତ୍ର ମାଧ୍ୟମରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତା ମଧ୍ୟ ପ୍ରଦାନ କରାଯିବ। ଯେଉଁ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ, ସେମାନେ ନିଜର ଆଧାର card, mobile number, bank details ଓ ରାସନ କାର୍ଡ଼ ବିବରଣୀ ଦେବାକୁ ପଡ଼ିବ। ଏହା ସହିତ ଏହି ଡକୁମେଣ୍ଟକୁ ଦେଇ ସେମାନେ ନିଜର ନାମକୁ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି କୌଣସି ହିତାଧିକାରୀଙ୍କ ନିକଟରେ ରାସନ କାର୍ଡ଼ ନାହିଁ, ତେବେ ସେ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ଼କୁ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଯଦି ହିତାଧିକାରୀଙ୍କ ପାଖରେ ବ୍ୟାଙ୍କ ଖାତା ନାହିଁ, ତେବେ ତାଙ୍କୁ ପ୍ରଥମେ ବ୍ୟାଙ୍କରେ ଖାତା ଖୋଲିବାକୁ ପଡ଼ିବ। ଏଥିପାଇଁ ଗୋଟିଏ ପରିବାରରୁ ଜଣେ ବ୍ୟକ୍ତି ହିଁ କେବଳ ଆବେଦନ କରିବେ। ହିତାଧିକାରୀ ଏହି ଯୋଜନାରେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ କମର୍ସିଆଲ ବ୍ୟାଙ୍କ ହେଉ ବା ଗ୍ରାମୀଣ ବ୍ୟାଙ୍କ ହେଉ ବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ହେଉ ବା କୋଅପରେଟିଭ ବ୍ୟାଙ୍କ ହେଉ ବା ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ଠାରୁ ସେମାନେ ଋଣ ଆଣିପାରିବେ। ଏହି ଯୋଜନାରେ ଯେଉଁ ହିତାଧିକାରୀ ଯୋଗ୍ୟ ଭାବେ ବିବେଚିତ ହେବେ, ସେମାନେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା.gov.in କିମ୍ବା ପଞ୍ଜୀକୃତ କମନ୍ ସର୍ଭିସ ସେଣ୍ଟର ଜରିଆରେ ସେମାନେ ନିଜର ନାମକୁ ପଞ୍ଜୀକୃତ କରି ଋଣ ଆବେଦନ କରିପାରିବେ। ତ ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଆପଣ କିପରି ପୋର୍ଟାଲରେ ଆପଣମାନଙ୍କର ନାମକୁ ପଞ୍ଜୀକରଣ କରି ଏହି ବିଶ୍ୱକର୍ମା ଯୋଜନାରେ ଫାଇଦା ଉଠାଇ ପାରିବେ। ତ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂତନ ନୂତନ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।